ଶୁଣନ୍ତୁ, ସିନେ ଜଗତରେ ସବୁ ଅଭିନେତା ଅଭିନେତ୍ରୀ ଦରକାର ପଡ଼ନ୍ତି ଇଲେକ୍ସନ୍ ଟାଇମ୍ରେ। ଷ୍ଟାର୍ କ୍ୟାମ୍ପେନର୍ ହିସାବରେ ଆମେ ଦୁଇ ଜଣ ନନାଙ୍କ ପାଇଁ ଆସିଥିଲୁ। ସେଇ ଯେଉଁ ଚେଷ୍ଟା, ତାଙ୍କର ଯେଉଁ ଡିସିପ୍ଲିନ୍, ଲୋକଙ୍କର ମନାନ୍ତର ମତାନ୍ତର, ନାଇଁ ହେବନି, ଜିତିପାରିବେନି, ଏଇ ହେବେନି, କିନ୍ତୁ ସେ ଯେଉଁ ଡେଡିକେସନ୍ ଆଉ କର୍ମର ଫଳ ଯେଉଁ ବେଳେ କେବେ ନା କେବେ ମିଳେ, ସେଇଟା ଦେଖିଛୁ ପ୍ରତାପ ନନାଙ୍କ ପାଖରୁ। ଆମ ବାଲେଶ୍ୱର ପରିବର୍ତ୍ତନ ହେଲା, ଆମ ସାଂସଦ ହେଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଆପଣ ପ୍ରତାପ ନନାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ଆପଣ ବିଜେପିରେ ମିଶିଲେ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ? ପ୍ରଧାନମନ୍ତ୍ରୀ ଜୀଙ୍କର ତ ଆମେ ସମସ୍ତେ ଫ୍ୟାନ୍, କାହିଁକି ନହବୁ? ଯିଏ ଗୋଟେ ତାଙ୍କ କଥାରେ ଗୋଟେ ବାପା ଷ୍ଟ୍ରଙ୍ଗ ଥିବ, ଘରର ଛାତ ଥିବ, ସମସ୍ତେ ସେଫ୍ ରହିବେ, ସିଏ ହେଉଛନ୍ତି ସେଇଭଳିଆ ଲୋକ। ଆମେ ସମସ୍ତେ ତ ଅନୁପ୍ରାଣିତ ନା ପ୍ରଧାନମନ୍ତ୍ରୀଙ୍କର ସବୁ। ଆପଣଙ୍କ ରୋଲ୍ କ'ଣ ରହିବ? ଜିନା ସାମଲଙ୍କ ରୋଲ୍ ଭାରତୀୟ ଜନତା ପାର୍ଟିରେ କ'ଣ ରହିବ? ଯାହା ରହିବ ଯେମିତି ଚାଲିବ। କ୍ୟାମ୍ପେନର୍ ହିସାବରେ ଜଏନ୍ କରିଛନ୍ତି ନା ପ୍ରକୃତରେ ଟିକେଟ୍ ପାଇଁ ଆସି ଅଛନ୍ତି? ଦେଖନ୍ତୁ, କୌଣସି ପ୍ରତିଶ୍ରୁତି କମିଟମେଣ୍ଟ ନେଇକି ମୁଁ ଜଏନ୍ କରିନି, କିନ୍ତୁ ଯେଉଁଥିପାଇଁ ଜଏନ୍ କରିଛୁ, ପ୍ରଥମେ ତ କ୍ୟାମ୍ପେନ୍ ହେଲା, ଆମେ ଆକର୍ଷଣ ନିହାତି ରହିବୁ। କାହିଁକିନା ଆପଣ ଦେଖନ୍ତୁ, କୌଣସି ରାଜନୀତି କ୍ଷେତ୍ରରେ ଅଭିନେତା ଅଭିନେତ୍ରୀ ବିନା ସମ୍ପୂର୍ଣ୍ଣ ହୋଇପାରୁନି, ମାନେ ଯେଉଁଟାକି ଆକର୍ଷଣ ୱାଇଜ୍ କହିବି। ବାକି ରହିଲା ଦଳ ହିସାବରେ, ମୁଁ କୌଣସି କମିଟମେଣ୍ଟ, ମୁଁ ଦେଖନ୍ତୁ ଓପେନ୍ଲି କହୁଛି, ସେମିତି ଆଶା ନେଇକି ତ ଆସିଥିବେ ନିଶ୍ଚିତ? ଆଶା ତ ବହୁତ ଅଛି, ମୋର ଏତେ ଆଶା ଅଛି ଲାଇଫ୍ରେ, ମୁଁ ଭାବିନି କେବେ ସବୁ ଫୁଲଫିଲ୍ ହେବ, ସେଇଟା ଜାଣିନି, କ'ଣ ବି ହୋଇପାରିବି କି ନ ହୋଇପାରିବି, ବଟ୍ ଆଶା ତ ବହୁତ ଥାଏ। ବଟ୍ ନିଜର ଚଏସ୍, ନିଜର କର୍ମ, ନିଜର ଡେଡିକେସନ୍କୁ ନେଇକି ଯାହା ବି ଡିସିସନ୍ ଆସିବ ଯେବେ ବି ଫ୍ୟୁଚର୍ରେ, ଆଇ ହାର୍ଟଲି ଆପ୍ରିସିଏଟ୍ କରିବି, ଆକ୍ସେପ୍ଟ କରିବି। ସେଥିପାଇଁ ମ୍ୟାଡ଼ାମ୍ ମୂଳରୁ କହିଲି ଯେ ଆପଣ ସିନେ ଜଗତରେ ଥିଲେ, ସେଠି ଗୋଟେ ଅଲଗା ଆଶା ଥିଲା। ଆପଣ ଜଣେ ସୁନ୍ଦର ଆର୍ଟିଷ୍ଟ ଭାବରେ ଓଡ଼ିଶା ସାରା ସମସ୍ତେ ଜାଣନ୍ତି, ଓଡ଼ିଶା ବାହାରେ ବି ଜାଣନ୍ତି, ଯଦିଓ ଆପଣ ବାଲେଶ୍ୱର ଜିଲ୍ଲାର ଝିଅ, ଭୋଗରାଇ ମାଟିର ଝିଅ, କିନ୍ତୁ ଯେତେବେଳେ ଗୋଟେ ଦଳକୁ ଆସିଛନ୍ତି, ରାଜନୀତିକୁ ଆସିଛନ୍ତି, ସେତେବେଳେ ଅନେକ ଆଶା ନେଇକି ଆସିଛନ୍ତି, ସେ ଆଶାଟି କ'ଣ ଆପଣ ଖୋଲିକି ଟିକେ କହୁନାହାନ୍ତି? ସିନେ ଜଗତରେ ଥିଲି ନୁହଁ, ରହିଥିଲି, ରହିଛି, ରହିବି ଚିରଦିନ ପାଇଁ। ଏଇଠି ସିନେମା ହେଉଛି ମୋର ନିଶା, ପେଶା, ମୋର ସଉକ, ମୋର ଲାଇଫ୍। ରାଜନୀତି ହେଉଛି ନିଷ୍ଠା, କର୍ତ୍ତବ୍ୟ, କର୍ମ। ରାଜନୀତି କରିବାର ଏବେ ମୁଁ ଭାବୁଛି ଗୋଟେ, ଆମେ ଭାବିଦେବା ନା, ଆମେ ଗୋଟେ 50 ବର୍ଷ ହେଲେ ରାଜନୀତି କରିବା, ଆଇ ଡୋଣ୍ଟ ବିଲିଭ୍ ଦିସ୍। ମୁଁ ଭାବିକି ଗୋଟେ ୟଙ୍ଗ୍ ଷ୍ଟେଜ୍ରେ ଚ୍ୟାଲେଞ୍ଜ କରିବା, ଦୌଡ଼ି ପାରିବା, ଖଟି ପାରିବା, ଲୋକଙ୍କ ପାଖରେ ପହଞ୍ଚି ପାରିବା, ଦ୍ୟାଟ୍ ଇଜ୍ ଦ ସ୍ପିରିଟ୍। ମ୍ୟାଡ଼ାମ୍, ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆଗକୁ ନିର୍ବାଚନ, ନିର୍ବାଚନର ଋତୁ ଆସୁଛି ଆଗକୁ, ଗୋଟେ ବର୍ଷ ବି ଆଉ ହାତରେ ନାହିଁ, ତା ପୂର୍ବରୁ ଜିନା ସାମଲ ଏବଂ ରୁଦ୍ର ପାଣିଗ୍ରାହୀ ଦୁଇ ଜଣ ଆଜି ଦଳରେ ସାମିଲ ହେବା ଭାରତୀୟ ଜନତା ପାର୍ଟିରେ, ଇଏ ତ ନିଶ୍ଚିତ ପଛରେ କିଛି ନା କିଛି ଗନ୍ଧ ବାରି ହେଉଛି ନା? ଗନ୍ଧ ବାରି ହେଉଛି, ଆପଣଙ୍କର ଗନ୍ଧ ପୁରା ବାରିଟା ଠିକ୍ ହେଇଯାଉ, ମାନେ ମୁଁ ବି ଭଗବାନଙ୍କୁ ପ୍ରେ କରିବି କିଛି ବଡ଼ ଜିନିଷ ହେଇଯାଉ, ବିକଜ୍ ସବୁବେଳେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ନେଇକି ଆମେ ବାହାରିଛୁ। ଆଶୀର୍ବାଦ ନେଇକି ଲୋକ ବହୁତ ନେଗେଟିଭ୍ କହିବେ, ବହୁତ ପଜିଟିଭ୍ କହିବେ, କିନ୍ତୁ ଆମେ ଯଦି ଭଲ କର୍ମ କରିବା ନା, ସେଇଟା କେବଳ ଭଗବାନ ଦେଖିବେ, ଆଇ ମୁଁ ସେଇଟାକୁ ହିଁ ବିଲିଭ୍ କରେ। ତେଣୁ ଆମର ବହୁତ ଅଭିନେତା ଅଭିନେତ୍ରୀ ଅନ୍ୟ ଦଳରେ ମଧ୍ୟ ରହିଛନ୍ତି, କିନ୍ତୁ ସେମାନେ କର୍ମ ବି କରୁଛନ୍ତି, ଏଇଠି ବି ପୁରା ମାତି ଚାଲିଛନ୍ତି। ତେଣୁ ଆମେ ବି ଚେଷ୍ଟା କରିବା ପୁରା ବ୍ୟସ୍ତ ବହୁଳ ଜୀବନ କରିକିନା ପୁରା ଖଟିବା ପାଇଁ।